ଦୁନିଆରେ ବଡ଼ କିଏ? ବାପା ନା ମା? ମଣିଷର ବଡ଼ ଶତ୍ରୁ କିଏ? ପୁଅର ପ୍ରଥମ କର୍ତ୍ତବ୍ୟ କ'ଣ? ସବୁଠାରୁ ଶକ୍ତିଶାଳୀ କିଏ? ମଣିଷକୁ କିଏ ମାରେ? ନାରୀର ଦେହରେ କ'ଣ ଥାଏ ଯେ ପୁରୁଷକୁ ବାଟବଣା କରିଦିଏ? ଆଖି କେତେ ଘଣ୍ଟା ଶୁଏ? ପ୍ରକୃତରେ ଅନ୍ଧ କିଏ? ଯାହାର ଆଖି ଥାଏ ନା ଯାହାର ନଥାଏ? ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ନ୍ୟୁଜ୍ 10ର ସୁପର କ୍ୱେଶ୍ଚିନ୍ ଆପଣଙ୍କୁ ପଚରା ଯାଉଛି, ଯାହାର ଉତ୍ତର ଆପଣମାନେ ଠିକ୍ ଦେବେ ଏବଂ ଆମେ ଦେଇଥିବା ଉତ୍ତରକୁ ଆପଣ କମେଣ୍ଟ ସାହାଯ୍ୟ ଜଣାଇବେ। ଦୁନିଆରେ ବଡ଼ କିଏ? ବାପା ନା ମା? ଦୁନିଆରେ ବଡ଼ ବାପା ମାଙ୍କ ଆଦର୍ଶ ଏବଂ ସଂସ୍କାର। ଆଦର୍ଶ ସଂସ୍କାର ଠାରୁ ବଡ଼ ଆଉ କିଛି ବି ନାହିଁ। ବାପା ମା ତ ସମସ୍ତଙ୍କ ପାଇଁ ବଡ଼ ହୋଇଥାନ୍ତି। ମା କୋଳରେ ନିଦ, ମାର ମିଠା ମିଠା କଥା, ମା ହାତ ରନ୍ଧା ଖାଦ୍ୟ, ମାର ସ୍ନେହ, ମାର ଭଲ ପାଇବା, କିନ୍ତୁ ତାପରେ ବି ମା ଦେଇଥିବା ସଂସ୍କାର ବଡ଼। ମା ଦେଇଥିବା ସବୁ ସ୍ନେହ ମମତା ଠାରୁ ତା ସଂସ୍କାର ସବୁବେଳେ ଆମ ସାଙ୍ଗରେ ରୁହେ। ଛୋଟବେଳେ ସ୍କୁଲ ଯିବା, ବାପାଙ୍କ ଗାଳି ଶୁଣିବା, ବାପାଙ୍କ ହାତ ଧରି ଚାଲି ଶିଖିବା, ଜିଦ୍ କରି ପଇସା ମାଗିବା, ଏସବୁ ତ କେବେ ରହିବନି, କିନ୍ତୁ ତାଙ୍କ ଆଦର୍ଶ ସଂସ୍କାର ମରିବା ପର୍ଯ୍ୟନ୍ତ ରହିଛି ଏବଂ ରହିଥିବ। କାରଣ ଏସବୁ ତ ଅତୀତ ରହିଯିବ, କିନ୍ତୁ ତାଙ୍କ ଆଦର୍ଶ ଆମ ସାଙ୍ଗରେ ସବୁବେଳେ ରହିବ। ମଣିଷର ବଡ଼ ଶତ୍ରୁ କିଏ? ମଣିଷର ବଡ଼ ଶତ୍ରୁ ତାର ନିଜର ଭାବନା। ଯଦି ତା ଭାବନା ଠିକ୍ ରହିବ ତାହେଲେ ତାର ସମସ୍ତେ ମିତ୍ର, ନହେଲେ ସମସ୍ତେ ଶତ୍ରୁ। କାରଣ ସେ ଚାହିଁଲେ ସମସ୍ତଙ୍କ ସାଙ୍ଗରେ ମିତ୍ର ହେଇପାରିବ, ଆଉ ସେ ଚାହିଁଲେ ସମସ୍ତଙ୍କ ସହିତ ଶତ୍ରୁ ହେଇପାରିବ। ତାର ମନର ଭାବନା ହିଁ ସବୁକିଛି। ପୁଅର ପ୍ରଥମ କର୍ତ୍ତବ୍ୟ କ'ଣ? ପୁଅର ପ୍ରଥମ କର୍ତ୍ତବ୍ୟ ପିତାମାତାଙ୍କ ବୃଦ୍ଧକାଳେ ତାଙ୍କୁ ସୁଖ ଶାନ୍ତିରେ ରଖିବା। କାରଣ ଯେ ବୃଦ୍ଧକାଳେ ନ ଲୋଡ଼େ ଫଳ, ସେ କି ଟେକିବ ମଲା ପରେ ଜଳ। ଯିଏ ବୃଦ୍ଧ କାଳରେ ଫଳ ଟିକେ ଖାଇବାକୁ ଦେଇପାରିନି, ଯିଏ ସୁଖରେ ରଖିପାରିନି, ସେ କି ମଲା ବେଳେ ଜଳ ଟେକିଲେ ଶାନ୍ତି ହେବ? ଆପଣ ନିଜେ କୁହନ୍ତୁ। ସବୁଠାରୁ ଶକ୍ତିଶାଳୀ କିଏ? ସବୁଠାରୁ ଶକ୍ତିଶାଳୀ ପବନ। କାରଣ ପବନ ପୃଥିବୀକୁ ରକ୍ଷା ବି କରିପାରେ ଆଉ ବିନାଶ ବି। ପବନ ପୃଥିବୀରେ ସୃଷ୍ଟି କରିଥିବା ସବୁ ଜୀବଜନ୍ତୁମାନଙ୍କ ଠାରୁ ଶ୍ରେଷ୍ଠ। ପବନ ଗୋଟେ ଭଗବାନ ନୁହନ୍ତି, ସେ ଜଣେ ଶକ୍ତିଶାଳୀ, ଶକ୍ତି, ଆଧ୍ୟାତ୍ମିକତା। ମଣିଷକୁ କିଏ ମାରେ? ସମୟ। କାରଣ ସମୟ ଚକ୍ରରେ ମଣିଷ ଜନ୍ମ ହୁଏ ଆଉ ମରେ। ଏ ଜୀବଜଗତରେ ମଣିଷର ସ୍ଥିତି କିଛି ନଥାଏ, କେବଳ ସମୟ ତାକୁ ଆଣେ ଆଉ ନେଇ ବି ଯାଏ। ସମୟ ଚକ୍ରରେ ସେ ଯେମିତି ଆସିଥାଏ ତା କର୍ମ ନେଇ, ସମୟ ଚକ୍ରରେ ତା କର୍ମକୁ ଏଇଠି ଛାଡ଼ି ସେ ପୁଣି ଫେରିଯାଏ। ଏ ସମୟର ଚକ୍ର ବଡ଼ ଅଜବ। ଆଖି କେତେ ଘଣ୍ଟା ଶୁଏ? ଆଖି କେବେ ଶୁଏ ନାହିଁ ଦର୍ଶକ ବନ୍ଧୁ। କାରଣ ଆଖି କେବଳ ମସ୍ତିଷ୍କର କର୍ମକ୍ଷେତ୍ରକୁ ବନ୍ଦ କରିଥାଏ, କିନ୍ତୁ ସେ କେବେ ଶୋଇନଥାଏ। ଆଖି ସବୁବେଳେ ନିଦ୍ରା ନେଇନଥାଏ। ଆମେ ସମସ୍ତେ ଭାବେ କି ଆଖି ଶୋଇପଡ଼େ, କିନ୍ତୁ ନା ଦର୍ଶକ ବନ୍ଧୁ, କେବଳ ମସ୍ତିଷ୍କ ହିଁ ଶୁଏ। ପ୍ରକୃତରେ ଅନ୍ଧ କିଏ? ଯାହାର ଆଖି ଥାଏ ନା ଯାହାର ନଥାଏ? ପ୍ରକୃତରେ ଯାହାର ଆଖି ନଥାଏ ସେ ଅନ୍ଧ ନୁହେଁ, ଯାହାର ଆଖି ଥାଏ ସେ ହିଁ ଅନ୍ଧ। କାରଣ ତାର ଆଖି ଥାଇ ମଧ୍ୟ ସେ କାମ, କ୍ରୋଧ, ଲୋଭ ଏବଂ ଅନ୍ୟାନ୍ୟ ଅପକର୍ମ ସବୁ କରିଥାଏ, ଯାହାଦ୍ୱାରା ସେ ତାର ବିନାଶକୁ ଡାକିଥାଏ। ଆଜିକାଲିର ଦୁନିଆରେ ଯେମିତି ସବୁ ମଣିଷ ରେପ୍ ଏସବୁ କରୁଛନ୍ତି, ସେ ଅପକର୍ମ ପାଇଁ
ମଣିଷ ଅନ୍ଧ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ, ୱେଲକମ୍। ସବସ୍କ୍ରାଇବ୍ ନିଶ୍ଚୟ କରିବେ।